ମା କାଳିଜାଇ କିଏ? କାହିଁକି ଗୋଟିଏ ନିରୀହ ଝିଅ ଦେହକୁ ପ୍ରବେଶ କରିଥିଲେ ମା କାଳୀ? କେମିତି ଗୋଟିଏ ସାଧାରଣ ଝିଅ ପୂଜା ପାଉଛି ମା କାଳିଜାଇ ଦ୍ୱୀପରେ? କାହିଁକି ସେଦିନ ସେହି କଙ୍କଡା ଯାଇକୁ ଚିଲିକା ହ୍ରଦରୁ ସ୍ୱାମୀ ଘରକୁ ଯିବା ପାଇଁ ମନା କରିଥିଲା? କାହିଁକି ସେଦିନ ଏତେ ବଡ ଝଡ ବାତ୍ୟା ହେଲା? ସତରେ କଣ ରହିଛି ଏହି କାଳିଜାଇର କାନ୍ଦିବାର ସତ୍ୟ ଘଟଣା? କେମିତି ଚିଲିକା ମଝିରେ କାଳିଜାଇ ମନ୍ଦିର ନିର୍ମାଣ ହେଲା? ଚାଲନ୍ତୁ ଆଜିର এই ଭିଡିଓରେ ଏଇ ସବୁ ବିଷୟରେ ଜାଣିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ସାଙ୍ଗମାନେ, ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲାର ପୂର୍ବ ଦିଗରେ ଅବସ୍ଥିତ ବିଶ୍ୱର ଦ୍ୱିତୀୟ ଏବଂ ଭାରତର ସର୍ବବୃହତ ଚିଲିକା ହ୍ରଦ। ଚିଲିକା ହ୍ରଦ ଆଜି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବିଶ୍ୱରେ କାହିଁକି କୋଣ ଅନୁକୋଣରୁ ଦର୍ଶନିକ ମାନଙ୍କୁ ସାଉଁଟି ଆଣୁଛି ଏହି ସର୍ବବୃହତ ଚିଲିକା ହ୍ରଦ। ଏହି ହ୍ରଦରେ ଦୁନିଆର ଶହ ଶହ ହଜାର ହଜାର ପ୍ରକାରର ପକ୍ଷୀମାନେ ଶୀତ ଦିନେ ବିଚରଣ କରିବା ପାଇଁ ଆସନ୍ତି। ଏହି ଚିଲିକା ହ୍ରଦ ଗର୍ବ କରେ ନିଜର ଇତିହାସକୁ ନେଇ, ଗର୍ବ କରେ ନିଜର ସୌନ୍ଦର୍ଯ୍ୟକୁ ନେଇ। କିନ୍ତୁ ଏହି ଚିଲିକା ହ୍ରଦରେ ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି କାଳିଜାଇ ମନ୍ଦିର। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ରହସ୍ୟ। ଗଞ୍ଜାମ ଜିଲ୍ଲାର ବାଣପୁର ନାମକ ଏକ ଗ୍ରାମରେ ଗୋଟିଏ ଖୁସି ପରିବାରରେ ଜାଇ ନାମକ ଏକ ଝିଅ ଜନ୍ମ ନେଲେ। ଜାଇଙ୍କର ଗୋଟିଏ ମାତ୍ର ଭାଇ ଏବଂ ଜାଇ ପିଲାଟି ଦିନରୁ ମା ବାପାଙ୍କୁ ସମ୍ମାନ ଦିଏ। ଜାଇର ମା ବାପା ବହୁତ ସ୍ନେହ ଆଦର ଦେଇ ଝିଅଟିକୁ ବଡ କଲେ। ଜାଇର ବାପା ଜଣେ ଚାଷୀ ପରିବାରର। ଗୋଟିଏ ଛୋଟ ପରିବାରକୁ ସେ ସୁରୁଖୁରୁରେ ଚଳାଇ ନେଉଥିଲେ। ଦିନ ପରେ ଦିନ ବିତିଗଲା। ଜାଇ ଛୋଟରୁ ବଡ ହେଲା, ବିବାହ ବୟସ ବି ହୋଇଗଲା। କିନ୍ତୁ ଜାଇ ନିଜ ବାପା ମାଙ୍କର ଏତେ ପରିମାଣର ଭଲ ପାଇବା ଦେଖି ଜାଇ ବିବାହ କରିବାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ। ଦୂର ଦୂରାନ୍ତରୁ ଅନେକ ପ୍ରସ୍ତାବ ମାନ ଆସୁଥିଲା, ସବୁ ପ୍ରସ୍ତାବ ଭାଙ୍ଗିଗଲା। ଗୋଟେ ଦିନ ଜାଇଙ୍କୁ ତାଙ୍କ ବାପା ପାଖକୁ ଡାକି ବୁଝାଇଲେ। କହିଲେ, ମା, ଝିଅ ଜନ୍ମ ତ ପର ଘରକୁ, ତୋତେ ଦିନେ ନା ଦିନେ ପର ଘରକୁ ଯିବାକୁ ପଡିବ। ତୋ ଶାଶୁଘର ତୋ ପାଇଁ ବୈକୁଣ୍ଠ। ବାପ ଘରର ସମସ୍ତ ସମୟ ତୁ ବିତାଇ ସାରିଛୁ। ଏବେ ତୋର ପ୍ରାପ୍ତ ବୟସ ହୋଇସାରିଛି, ବିବାହ ପାଇଁ ତୁ ଆଉ ମନା କରନି ମା। ଠିକ ସେତିକି ବେଳେ ଜାଇକୁ ହୋଇଥିଲା 16 ବର୍ଷ। ସେତେବେଳେ ଲୋକମାନେ ଝିଅକୁ 16 ବର୍ଷ ତାଠାରୁ କମ ବୟସରେ ମଧ୍ୟ ବାହା କରିଦେଉଥିଲେ। ଏମିତି କିଛି ଦିନ ଗଲା। ବାଣପୁରର ପାଖ ଅଞ୍ଚଳ ପାରିକୁଦରୁ ଜଣେ ପ୍ରସ୍ତାବ ନେଇ ଆସିଲେ। ଜାଇକୁ ଦେଖିବା ପାଇଁ ନିଜ ପୁଅକୁ ମଧ୍ୟ ସାଙ୍ଗରେ ଆଣିଲେ। ଜାଇକୁ ଦେଖିଲେ, ତା ବିଷୟରେ ସମସ୍ତ କଥା ବୁଝି ବିବାହ ପାଇଁ ରାଜି ହୋଇଗଲେ। ଜାଇର ବାପା ବି ଏ ବିବାହରେ ବହୁତ ଖୁସି ଥିଲେ। ଦୁଇ ପକ୍ଷ ବିବାହ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଲେ। ହେଲେ କାହିଁକି କେଜାଣି ଜାଇର ମନ ଏ ବିବାହରେ ଖୁସି ନଥିଲା। ବିବାହର ଦିନ ତ ପାଖେଇ ଆସିଲା। ଜାଇର ବିବାହ ସମ୍ପୂର୍ଣ୍ଣ ବି ହେଲା। ସେତେବେଳେ ଝିଅ ମାନଙ୍କ ବାପ ଘରର ପରେ ବାହାଘର ପରେ କିଛି ଦିନ ପରେ ହିଁ ଶାଶୁ ଘରକୁ ବିଦା କରାଯାଉଥିଲା। ଜାଇକୁ ଘରୁ ବିଦାୟ ଦେବାର ସମୟ ଆସିଲା। ଘରର ସମସ୍ତ ଲୋକେ ପ୍ରସ୍ତୁତ ହେଲେ ଜାଇକୁ ବିଦାୟ କରିବା ପାଇଁ। ଅନେକ ଯୌତୁକ ଆଦି ଦେଇ ଜାଇଙ୍କୁ କାନ୍ଦି କାନ୍ଦି ଗାଁ ଲୋକେ ବିଦା କରିଦେଲେ। ଜାଇ ଗାଁ ଲୋକଙ୍କ କଥା, ଘର କଥା ମନେ ପକାଇ ଭୋ ଭୋ ହୋଇ କାନ୍ଦୁଥାଏ। ତାଙ୍କ ଶଗଡ଼ ଯାଇ ଚିଲିକା ତଟ ଦେଶରେ ପହଞ୍ଚିଲା। ସେଠି ଗୋଟେ କଙ୍କଡା ଜାଇର ଲୁଗାକୁ ଟାଣି ଧରିଲା। କିନ୍ତୁ ଜାଇ କଙ୍କଡାର କଥା କିଛି ବୁଝି ପାରୁନଥିଲେ। ମଧ୍ୟ ମନେ ମନେ ଭାବିଲେ, ଆଜି କିଛି ନା କିଛି ଅଶୁଭ ହେବାର ଅଛି ବୋଧହୁଏ। ଗୋଟେ ଡଙ୍ଗା ଦ୍ୱାରା ଜାଇ ଓ ତା ବାପା ପାରିକୁଦ ଯିବା ପାଇଁ ବାହାରିଲେ। ଧୀରେ ଧୀରେ ଚିଲିକାର ଅକାତ ପାଣିରେ ନାଉରିଆଟି ଡଙ୍ଗାକୁ ବାହି ନେଲେ। ବାଟରେ ଅନେକ ପ୍ରସ୍ତରର ଟାପୁ ମାନ ଥାଏ। ଏପଟେ କାଳିଜାଇ ନିଜ ପରିବାର, ଘର, ଗାଁ କଥା ମନେ ପକାଇ କାନ୍ଦୁଥାନ୍ତି। ଜାଇଙ୍କ ବାପା ବି ଝିଅର କାନ୍ଦ ଦେଖି ନିଜେ କାନ୍ଦୁଥାନ୍ତି ଆଉ ବୁଝାଉଥାନ୍ତି। କହୁଥାନ୍ତି, ମା, ଆଉ କିଛି ବାଟ ଗଲା ପରେ ତ ଶାଶୁ ଘର। ଡଙ୍ଗାଟି ଯାଇ ଚିଲିକା ମଧ୍ୟ ଭାଗରେ ପହଞ୍ଚିଲା, ଯେଉଁଠାରେ କି ଅକାତ କାତ ପାଣି। ଚାରିଆଡେ ଖାଲି ପାଣି ହିଁ ପାଣି। ସବୁଆଡ ସୁନସାନ। ସୂର୍ଯ୍ୟଙ୍କର କିରଣ ଜଳରାଶି ଉପରେ ପଡିଥାଏ। କଣ ହେଲା କେଜାଣି ଠିକ ସେତିକି ବେଳେ ବହୁତ ବଡ ଘୂର୍ଣ୍ଣିଝଡଟିଏ ଆସିଲା। ଚାରିଆଡ ଅନ୍ଧକାର ହୋଇଗଲା। କଳାହାଣ୍ଡିଆ ମେଘ ପୁରା ଘୋଟି ଆସିଲା। ଜାଇ ତା ବାପାଙ୍କ ନାଉରିଆ ସେ ମେଘକୁ ଦେଖି ଭୟଭୀତ ହୋଇଗଲେ। ବହୁତ ଜୋରରେ ପବନ ବହିବାକୁ ଲାଗିଲା। ଡଙ୍ଗାଟି ଉପର ତଳ ହେବାକୁ ଲାଗିଲା। ଶାନ୍ତ ଜଳରାଶି ଅଶାନ୍ତ ହେବାକୁ ଲାଗିଲା। ସେ ତିନି ଜଣ ଚିନ୍ତାରେ ପଡିଗଲେ। କଣ କରିବେ? ପାଖରେ କୌଣସି ଟାପୁ ମଧ୍ୟ ନାହିଁ। ସେଠାରେ କୌଣସି ଗୋଟିଏ ଚିନ୍ତା କରୁଥାନ୍ତି, ବଞ୍ଚିବେ କେମିତି? ଭଗବାନ ହିଁ ସାହା ଭରସା।
ବର୍ଷା ହେବା ଆରମ୍ଭ ହେଲା। ପବନ ବର୍ଷାରେ ଡଙ୍ଗାଟି ଧୀରେ ଧୀରେ ଚିଲିକାର ଅକାତ ଜଳରାଶି ଭିତରେ ବୁଡିବାକୁ ଲାଗିଲା। ନାଉରିଆ ଓ ଜାଇର ବାପାଙ୍କୁ ପହଁରା ତ ଜଣା ଥିଲା, କିନ୍ତୁ ଜାଇକୁ ପହଁରା ଜଣା ନଥିଲା। କିଛି ସମୟ ପରେ ବର୍ଷା ଥମିବାକୁ ଲାଗିଲା। ପବନର ବେଗ ମଧ୍ୟ କମିବାକୁ ଲାଗିଲା। ଆକାଶ ସଫା ହୋଇଗଲା। ପୁଣି ଥରେ ସୂର୍ଯ୍ୟଙ୍କର ରଶ୍ମି ଜଳରାଶି ଉପରେ ପଡିଲା। ଜାଇର ବାପା ଓ ଡଙ୍ଗାବାଲା ପହଁରି ପହଁରି ଗୋଟେ ଟାପୁରେ ଲାଗିଲେ, କିନ୍ତୁ ଜାଇକୁ ଦେଖିବାକୁ ପାଇଲେ ନାହିଁ। ସେ ଦୁହେଁ ଜାଇକୁ ପାଖ ଆଖରେ ବହୁତ ଖୋଜିଲେ, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ସେ ଅକାତ ପାଣିରେ ଜାଇ କୁଆଡେ ବୁଡିଗଲେ। ଜାଇର ବାପା ଜୋର ଜୋରରେ କାନ୍ଦିବାକୁ ଲାଗିଲେ। କିଛି ମାଛ ଧରାଳି ସେଠାକୁ ମାଛ ଧରିବାକୁ ଯାଇଥିଲେ। ସେ ଦୁଇ ଜଣଙ୍କୁ ସାଙ୍ଗରେ ଆଣି ଜାଇର ଗାଁରେ ଛାଡିଦେଲେ। ମାଛ ଧରାଳିଙ୍କ କହିବା ଅନୁସାରେ ସେମାନେ ଯେତେବେଳେ ମାଛ ଧରିବାକୁ ଯାଆନ୍ତି, ସେ ଟାପୁରେ କେହି ଜଣେ ଝିଅ ଯେମିତି କାନ୍ଦିବାର ଶବ୍ଦ ଶୁଣନ୍ତି। ସେ ଝିଅଟି ଆଉ କେହି ନୁହେଁ, ସେ ଜାଇ। ହେ ବାପା, ମତେ ବଞ୍ଚାଅ, ମୁଁ ବୁଡିଗଲି, ଏମିତି ଚିତ୍କାର ସବୁବେଳେ ସେ କରୁଥାଏ। ସେ ମାଛ ଧରାଳି ମାନେ ଶୁଣନ୍ତି। ସମସ୍ତେ ଜାଣିଥିଲେ ସେ ଟାପୁରେ ମା କାଳି ରହୁଥିଲେ। ସେ ହିଁ ଜାଇକୁ ପାଖକୁ ନେଇଗଲେ। ଏପଟେ ଜାଇର ବାପା ଘରେ ପହଞ୍ଚିଲେ। ତାଙ୍କ ପରିବାର ଲୋକଙ୍କୁ ସବୁ କଥା କହିଲେ। ପରିବାର ଲୋକେ ଗାଁ ଲୋକମାନଙ୍କ ଦୁଃଖରେ ଭାଙ୍ଗି ପଡିଲେ। ଅନେକ ଦିନ ବିତିଗଲା। ତା ପରଠାରୁ ଯେତେବେଳେ ବି କୌଣସି ଡଙ୍ଗା ବା ମାଛ ଧରାଳି ଡଙ୍ଗା ସେ ଟାପୁ ପାଖରେ ବିପଦରେ ପଡୁଥିଲେ, କେହି ଜଣେ ଅଦୃଶ୍ୟ ଶକ୍ତି ସେମାନଙ୍କୁ ରକ୍ଷା କରୁଥିଲେ। ତାପରେ ଏହି ସବୁ ଘଟଣା ପାରିକୁଦର ରାଜା ଜଗନ୍ନାଥ ମାନସିଂହଙ୍କ ପାଖକୁ ଗଲା। ସେ ସବୁ କଥା ଶୁଣିଲେ। ରାଜା ଥରେ ଡଙ୍ଗାରେ ସେହି ଟାପୁ ପାଖ ଦେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଲା। କିନ୍ତୁ ସେ ଅନୁଭବ କଲେ ଯେ କେହି ଜଣେ ଅଦୃଶ୍ୟ ଶକ୍ତି ଡଙ୍ଗାଟିକୁ ବୁଡିବାରୁ ରକ୍ଷା କଲେ। ଜଗନ୍ନାଥ ମାନସିଂହ 1717 ମସିହାରେ ସେହି ଟାପୁରେ ମନ୍ଦିରଟିଏ ନିର୍ମାଣ କଲେ। ସେହି ଦିନ ଠାରୁ ସେ ଟାପୁ କାଳିଜାଇ ଭାବରେ ବିଖ୍ୟାତ ହେଲା। ସେଠାରେ ମା କାଳିଜାଇ ପୂଜା ପାଉଛନ୍ତି। ମା ସବୁ ବିପଦରୁ ରକ୍ଷା କରନ୍ତି ବୋଲି ବିଶ୍ୱାସ। ସାଙ୍ଗମାନେ, ଏ ଥିଲା ମା କାଳିଜାଇଙ୍କର ସତ୍ୟ ଘଟଣା। ଏହି ମନ୍ଦିରକୁ ନେଇ ଅନେକ ରୋଚକ ତଥା ଆଶ୍ଚର୍ଯ୍ୟ କଲା ପରି ରହସ୍ୟ ଅଛି। ଦେଶ ବିଦେଶରୁ ଲୋକମାନେ ସେଠାକୁ ବୁଲିବାକୁ ଆସନ୍ତି। ଚିଲିକାର ନୀଳ ଜଳରାଶି, ପକ୍ଷୀ ମାନଙ୍କର ସୌନ୍ଦର୍ଯ୍ୟ, କାଳିଜାଇଙ୍କ ମନ୍ଦିର, ସତରେ ମନ ବିଭୋର ହୋଇଯାଏ। ମକର ସଂକ୍ରାନ୍ତିରେ ଏଠାରେ ବହୁତ ଜନସମାଗମ ହୁଏ। ରାତିରେ ସେଠାରେ କୌଣସି ପୂଜକ ରହୁନଥିଲେ। ଏବେ ମନ୍ଦିରରେ ବହୁତ ଉନ୍ନତି ହେଲାଣି। ଲୋକମାନେ ବି ଇଞ୍ଜିନ ବୋଟ ଭସା ପୋଲ ସାହାଯ୍ୟରେ ସେଠାକୁ ଯାଉଛନ୍ତି। ଏ ତ ଥିଲା ମା କାଳିଜାଇଙ୍କ ପୀଠର ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ସାଙ୍ଗମାନେ, କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଛୋଟ ଲାଇକ୍ ଟେ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।